ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଛୋଟ ଭିଡ଼ିଓରେ। ଆମ ଗାଁ ପିଲାମାନେ ଆଜି ଆମେ ମିଶିକି କରିବୁ ଭୋଜି। ତ ଆମେ ଆମ ନିଜ ଗାଁ ଦୋକାନରୁ ନେଇଗଲୁ ଇପି କିଣିକି। ଆମର ଆଜି ହେବ ଇପି ଭୋଜି। ଏ କାନ୍ଧରେ ଦେଖେଇକି ଦେଖ କେମିତି ସମସ୍ତଙ୍କୁ ଦେଖେଇ ହେଉଛି। ଆମେ ଆସି ପହଞ୍ଚିଗଲୁ ଆମ ଭୋଜି ଜାଗାରେ। ଆମର ନଟ ଭାଇ ଛଡ଼ଉଛନ୍ତି ମ୍ୟାଗି ଭୋଜି କରିବା ପାଇଁ। ଆମର ଇପି ଯୋଉଟା ଆଣା ହେଇଛି ସେଇଟା ଚିରା ହେଉଛି। ସିଏ ଆମରି ଦେଖ ହାଏ କେମିତି କରିସାରିଲାଣି। ଆମରି ଏଇ କାଠ ଭାଙ୍ଗିବାରେ ବ୍ୟସ୍ତ। ଆସିକି ଆମେ ପହଞ୍ଚିକି ସେ ଦେଖେଇଲା ଆମକୁ ମ୍ୟାଗି ଚିରିକି, ଦେଖ ଏଇଟାକୁ ଆଜି ତିଆରି କରିକି ଖାଇବୁ ଆମେ। ସେ ଧରିଛି ଜରି ଯେ ନିଆଁ ଲଗାଉଛି, କିନ୍ତୁ ଡିଆସିଲି ଆଣିନି। ଏଇ ଆମର ଆସିକି ପହଞ୍ଚିଗଲା ଆମ ଗାଁରେ ରୋଷେଇଆ ସାନୁ ଭାଇ। ଡିଆସିଲି ଧରିକି ଆସିକି ପହଞ୍ଚିଗଲେ। ସେ କହିଲେ ମୁଁ ରୋଷେଇ କରିବି, ସେ କହିଲେ ମୁଁ ରୋଷେଇ କରିବି। ତାଙ୍କ ଭିତରେ ମାଡ଼ ପିଟି ଟିକେ ହେଇଗଲା। ମାଡ଼ ପିଟି ବୋଲେ ମାଡ଼ ପିଟି ସମାଧାନ ହେଇକି ଆମର ଫାଇନାଲ୍ ହେଲା ସାନୁ ଭାଇ ରୋଷେଇ କରିବେ। ଏବେ ଆରମ୍ଭ ହେଇଗଲା ପିଆଜ କଟା। ପିଆଜ କାଟିଛି ଆମରି ସାନୁ ଭାଇ। ଏମାନେ ସବୁ ଦେଖୁଛନ୍ତି କିଭଳି ଷ୍ଟାଇଲ୍ରେ ସେ କାଟୁଛି ପିଆଜ। ପିଆଜ କାଟି ସାରିଲା ପରେ ଆମର ଆରମ୍ଭ ହେଇଯିବ ଭୋଜି। ପିଆଜ କଟା ତାରି ଆଖି କାନ ବୁଜିକି ସେ ପିଆଜ କାଟୁଛି। ଏବେ ଆସ ଦେଖିବା ଆଗକୁ କ'ଣ ହେଉଛି। ଚାଲିଛି ଆମର ପିଆଜ କଟା। ପିଆଜ ସରିବା ପରେ ଆସିକି ଆମର ଚୁଲି ଲାଗିଲା। ତାପରେ ବସିଲା ଆମ ଡିସ୍। ଇଏ ଆମ ପିଆଜ କଟା ଏତେବେଳେ ଯାଏଁ ସରିନି କରି ସାନ ଭାଇଙ୍କର। ଆମର ଲାଗିଯାଇଛି ଚୁଲି, ଚୁଲି ଉପରେ ଡିସ୍। ଏଇ ଆମ ଠିଆ ହେଇଛନ୍ତି ଯେ ଆମ ଗାଁର ଘୋଡ଼ା ମୁହାଁ ଯାହାକୁ କୁହାଯାଏ। ଏଇ ଆମ ଗାଁ ତ ଜାଣିଛ ନଟ। ଆସିଛୁ ଆମେ ଆଜି ଭୋଜି କରି, ମ୍ୟାଗି ଭୋଜି ଇପି କରି ଖାଇବୁ ଆମେ ତାକୁ ନାଦି। ଏ ତେଲ ଢାଳି ଦେଇଛି। ତେଲ ଢାଳିଲା ପରେ ତାପରେ ତ ମୁଁ ଜାଣିନି ମ୍ୟାଗି କରେ, ମୁଁ ଦେଖିକି କହିବି ଆଉ ତୁମେ ଭିଡ଼ିଓ ଦେଖ। ଆଉ ତେଲ ଢାଳା ଚାଲିଛି। ଇସ୍ ଭାଇ, ହଠାତ୍ ହେଇଗଲା 2 ମିନିଟ୍ରେ ମ୍ୟାଗି। ଓ ସିରିୟସଲି ମୁଁ ନଥିଲି ତ ମୁଁ ଜାଣିପାରିଲିନି କେମିତି ମ୍ୟାଗି ହେଲା, ଭିଡ଼ିଓ କରିପାରିଲିନି। ଏବେ ମୋ ପାଇଁ ବାଢ଼ି ଦେଉଛନ୍ତି, ମୁଁ ଖାଉଛି। ଦେଖ ମ୍ୟାଗି ବହୁତ ବଢ଼ିଆ ହେଇଛି। ଦେଖ, ଆପଣ ତ କେବେ ଖାଇନଥିବେ ଆଉ।